ଆଉ କଥା ଜାଣିଛୁ ନା, ଏଇ ପରସିଙ୍ଗା ଚାପୁଣ୍ଡିଆ ସବୁଆଡ଼େ ଗଲାଣି। ସମସ୍ତେ କାଲି ବାୟା ହାତୀ ଫୋନ କରି କହୁଛି ଦମକଳ ଉପରେ ପାଣି ପକାଉଛୁ ନା। ଜାଣିଛୁ ନା କ'ଣ ବୋଲିକରି କ'ଣ କହିମି, କ'ଣ କହିବୁ, ମରିମି ତ ମରିମି। ତୁ ମରିବୁ ନା, ମତେ କାହା ନା କହୁନି। ରାମଚନ୍ଦ୍ର ଛୁଆଟେ ହେଇଥିଲେ, ରାମଚନ୍ଦ୍ର ହଉ ତ କଥା ବାଙ୍ଗାଲୁରୁ କଙ୍କଡା ମା ବଡ଼ ବୋଉ କହୁଛି। କଣ କହୁଛି କହନି, ତତେ ରଖିବ ସେ ତତେ ବାନ୍ଧିବ ହଉଛି କୋଉଠି, ବାନ୍ଧିବ ତତେ ରଖିବ। ଏଇ କଥାଟା କାଲି ଭଦ୍ରକର ଆଲୋଚନା, ଭଦ୍ରକ ଯାଇଥିଲୁ ପରସିଙ୍ଗା ଚାପୁଣ୍ଡିଆ କୋଡ଼ କୁମରିଆ ଚୁଣ୍ଟି ବିଷାଣି ଘର ଛତିଶ ନୂଆପାଟଣା ସବୁଆଡ଼େ, ସବୁଆଡ଼େ ବୁଲିଛି। ଚାପୁଣ୍ଡିଆ କତୁରୁ ଆରମ୍ଭ କରିକି ନା ନା ଆମ ମୁଁ ହଉଛି ଖଣ୍ଡେ ଆଉ ଖଣ୍ଡେ ଆଉ। ହଁ ପରା, ହଁ ପରା, କାଲି ସେ କଥା ଟିଭିରେ ଦଉଥିଲା। ମୁଁ କାଲି ଆଉଛି ହରିହାଟ ବାଟେ, ହରିହାଟ କତୁର ଆଲୋଚନା ହରିହାଟ କହୁଛି। ତୁ ଦେଖିଛୁ ନା? ହଁ ଦେଖିଛି, ଦେଖିଛୁ ବରଗଛ କତର, ବରଗଛ କତର, ବରଗଛ, ବରଗଛ, ବରଗଛ। ତୋ ମା ଦେଖିଛି ନା ପଚାରୁ ଘର ସେଇଠି, ବରଗଛ, ବରଗଛ ପତର ମୋଟା ମୋଟା ଅସ୍ତ ଗଛ ସରୁ। ତୁ ପରା ସେଇଠି ଭାବ କରୁଥିଲୁ ବାଜିକି ଧରୁ ଧରୁ କଣ ଆଉ ଆଉ ବାଜି ତାନେ ତୋର ଦିଅର କେମିତି ହେଲା, ତୁ ଏଠି କେମିତି ଦିଅର ହେଲା କି ମୁଣ୍ଡରେ ହେଲା କି ଗାଣ୍ଡରେ ହେଲା ମୁଁ ଜାଣିନି। ତୁ ବର୍ତ୍ତମାନ ଏଇ ଯୋଉ ଦୁକୁତା ଦଳୁଛୁ, ଏ ଦୁକୁତା କେତେ ଜଣ ଖାଇବେ ଯେତିକି ଭଦ୍ରଲୋକ ଆଇଛନ୍ତି? ମୁଁ ତ ଏକଟିଆ ଖାଇବି, ଫେରେ ଭଦ୍ର ଲୋକ ଭଦ୍ରଲୋକ ତଳେ ଦୁକୁତା ମାଗିବେ ଦବୁନି କି ସବୁ ଆଉଛନ୍ତି ବାବରି ଆସୁ ବସିବେ ରଖି ଆସୁ 20-25 ଜଣ ଆଉଛନ୍ତି। ଭଲ ଲାଗୁନି ମତେ, କୋଉ ରମ ଭଲ ଲାଗୁଛି କହୁନୁ ସେ ରମ କହିବି। ଲ ତୁ କାଳେ କାନ୍ଦଣା ଗୀତ ଶିଖିଥିଲୁ? କି କାନ୍ଦଣା? ଏ ଯୋଉ ମରିଗନେ କାନ୍ଦନ୍ତି, ଝିଅ ବିଦା ବେଳେ କାନ୍ଦନ୍ତି ସେ ଗୀତ। ହଁ ନା କଣ କେମିତି ଗାଆନ୍ତି ମୁଁ ଜାଣିନି। ତୁ ପରା ଗାଉଥିଲୁ କାଲି ଟିଭିରେ ଦଉଛି ନଳି ସାହା ବୁଢ଼ିଲ ବୁଢ଼ି କାଣା କିଲ ହେଲା ଉଚ୍ଚ ପର୍ବତ କୁଞ୍ଚି କୁଞ୍ଚି କାଲ ମଜଡ଼ ଶାଳେ ଗାଉନୁ କାନ୍ଦୁନୁ ମତେ କାନ୍ଦି ଆଉ ତୁ କାନ୍ଦଣା ଗୀତ ଗାଇନୁ କେମିତି ପଳେଇ ଆସୁଥିଲୁ? ତୁ ତୁ ଗୁଡ଼େ ହେଇକି ଆଇଛୁ, ତୁ କଣ ସେଇ ରମା ତତେ ସେ ଆଣୁଥିଲାନି, ତୁ ଗୁଡ଼େଇ ହେଇକି ଆଇଛୁ ସେଇଥିପାଇଁ କାନ୍ଦଣା ଫାନ୍ଦଣା ତତେ ଆସୁନି। କଥାଟା କହୁନୁ ଚିକଣ କରି ଆମେ ବୁଝିପାରୁନୁ, ଆମେ କଣ ଛୁ ଆଉ ଫେର ତୁ ବୁଝୁଛୁ ଏଇ କଥାଟା ବାଙ୍ଗାଲୁରୁ ପଳେଇ ଗଲାଣି। ଆମେ ଯେତେ ଅଟକେଇନୁ ତ ରହିଲାନି ଆଉ ଚୁନ ଚୁନଟା ନେଇକି ଚୁନ ସାଙ୍ଗରେ ଦୁକୁତା ଦଳା ଯିବ, ଇଏ ଗୋଟେ ଜୁଟୁକ ଆଉ ନେ କି ତୁ କାନ୍ଦଣା ଗା। ମୁଁ କାନ୍ଦଣା ଶିଖିନି ଆଉ ମାଙ୍କଡ଼ ମାରିଲା ରାତି ଅଧରେଲ ଚେମେଇ ଶୁଣି ଏ ରଙ୍ଗ ଗାଉନ ମଦିଅର ମାରିଲା ହରିଆଟରେଲ ଚେମେଇ ଶୁଣି।
ନାଇକି ବାଜି ସାଙ୍ଗରେ ଦୁଗୁତା ପଚିଶ ଗୁଆ ପଚାଶ ନାଗି ତ ଭାବ ଆଉ କେଠି କରୁଛୁ ଆଉ ଭଲ କ ଆଉ ସେ ଭଲ ଦିନେ ଭଲ ହେଇକି ବାହାରିନି ତୁ ଟ୍ରକରେ ଯିବା ଲୋକ ଦିନଗା ତ କହିଲୁ କ'ଣ ମୁଁ ଫାଷ୍ଟ ବସ୍ରେ ପଳେଇମି ଛୁଆପୁଲ କତରୁ ଛୁଆପୁଲ କତର ଫାଷ୍ଟ ବସ୍ ମାଲିକ ତାର ଆସିକି ଅନଉଛି କୁଆଡ଼େ ଗଲେ ଡେଲି ପଚାରୁଛି କାଇଁ ଯିବ ବାହାରୁଛି ଆଉ ତୁ ବାହାରୁଛି ବାହାରୁଛି କହିକି ବର୍ଷା ହେଲାଣି ବାହାରୁଛୁ ନା ତୁ ହେ ତାନେ କନ୍ତଳା ଲୋକ ଭାବିବେ କ'ଣ ହେଲୋ ଦମକଳ ମୁଁ ଗଲା ବେଳକୁ ଚାପୁଣ୍ଡିଆ ମୋତେ ଲୋକ କହୁଛନ୍ତି ଦମକଳ କି ଜାତି ହେ ପାଣି ମୁଣ୍ଡ ପକା ତେଜ ରହିବୁ ତୁ ତେଜ ରହୁନୁ ତେଜ ରହିନ ଗୋଟେ ମାଇପ ଆଣ ନା ଗୋଟେ ହଉଛି ବଂଶ ରଖିବୁ ହଉ ତୁ ତ ବଂଶ ଗୋଟେ ଧରିବୁ ହଉ ନା ସେ କଥା ତ କାଇଁ ଟିଭିରେ ଦଉନୁ ତୁ କିନ୍ତୁ ଏଇ ଯେଉଁ ଦୁକୁତା ପଚିଶ ଗୁଆ ପଚାଶ ଏଇ ଏତିକି ନାଗି ଯେଉଁ ଭାବଟା କଲୁ ସେଇଟା ଟିକେ ଟିଭିରେ ଦେଉଛି ବୁଝିଲା ଲେ ଦମକଳ କି ଜାତି ମୁଁ ଜାଣିନି ବା ତୁ ବା ସବୁ ଜାଣୁ ମୁଁ ଜାଣେନି ତୁ ସବୁ ଜାଣୁ ମୁଁ ଦେଖିନି କି ଜାଣେନି ଆଉ ଖାଲିଟାରେ ତ ନାଁ ହେଲା ଦମକଳ।